8 ବର୍ଷର ନାବାଳିକାକୁ ଘର ସାମ୍ନାରୁ ଉଠାଇ ନେଲେ ଦୁର୍ବୃତ୍ତ। ନିଜ ଭଉଣୀ ସହ ଘର ଆଗରେ ଠିଆ ହୋଇଥିବା ବେଳେ ବାଇକ୍ରେ ଆସି ଟେକି ନେଇଥିଲେ 2 ଜଣ ଦୁର୍ବୃତ୍ତ। ଭଉଣୀକୁ ଅପହରଣ କରାଯାଉଥିବା ବେଳେ ସାଥିରେ ଠିଆ ହୋଇଥିବା ଅନ୍ୟ ଭଉଣୀର ଚିତ୍କାର ଶୁଣି ଘର ଲୋକେ ପହଞ୍ଚିଲା ବେଳକୁ ଅପହରଣକାରୀ ନାବାଳିକାକୁ ନେଇ ବାଇକ୍ରେ ମାରିଥିଲେ ଚମ୍ପଟ। ଏପରି ଅଘଟଣ ଘଟିଛି ଚୂଡ଼ାମଣି ମେରାଇନ ଥାନା ଅଞ୍ଚଳର ରାଧାନାଥପୁର ଆଡ଼ିଆ ଗ୍ରାମରେ। ଅଦ୍ୟାବଧି ସଦାନନ୍ଦ ମଲ୍ଲିକଙ୍କ ନାବାଳିକା ଶିଶୁକନ୍ୟାର ମିଳୁନି ପତ୍ତା। ବାସୁଦେବପୁର, ଚୂଡ଼ାମଣି, କସିଆ ଏବଂ ନାୟକାଣୀଡିହ ଥାନା ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଖୋଜାଖୋଜି ଚାଲିଥିଲେ ବି ମିଳୁନି ସୁରାଗ। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ଘଟଣାସ୍ଥଳରେ ପହଞ୍ଚି ଅପରାଧୀକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଘର ସାମ୍ନାରେ ଏପରି ଅପହରଣ ଘଟଣା ଚୂଡ଼ାମଣି ସାମୁଦ୍ରିକ ଥାନା ପୋଲିସ ପ୍ରତି ଦୁର୍ବୃତ୍ତମାନଙ୍କର ଖୋଲା ଚ୍ୟାଲେଞ୍ଜ ବୋଲି ଚର୍ଚ୍ଚା ହେଉଛି। ଶୁଭଶ୍ରୀ ମଲ୍ଲିକ। କଣ ହେଲା ଘଟଣା? କିଏ କିଏ ଥିଲ ତମେ? କୋଉଠି ଥିଲ? ଘରେ ଭିତରେ ଥିଲି, ପାଠ ପଢୁଥିଲୁ। ଆମ ଝିଅ ମୁଁ ପାଠ ପଢୁଥିଲୁ। ଆମ ଝିଅ କହିଲା ଦେଇ ମୁଁ ଟିକେ ଝାଡ଼ା ପରି ଆସେ। ମୁଁ କହିଲି ହଉ ଯା, ଶୀଘ୍ର ପଳେଇ ଆସିବୁ, ରାତି ବହୁତ ହେଲାଣି, ଶୀଘ୍ର କରିକି ଝାଡ଼ା ପରିକି ପଳେଇ ଆସିବୁ। ମା କହିଲା ମସଲା ଡାଳଟା ଘିନି ଆନି। ମସଲା ଡାଳ ଘିନି ଆସିଲା ବେଳକୁ ମୁଁ କହିଲି ଏତେ ସମୟ ହେଲାଣି ଝିଅ ଆସୁନି କ'ଣ? ମୁଁ ଆସିକି ରାସ୍ତା ଉପରେ ଠିଆ ହେଲା ବେଳକୁ ତାକୁ ନେଇକି ପଳେଇ ଗଲେଣି। କିଏ ନେଇକି ପଳେଇଲା? ସେ 2ଟା ମଣିଷ। 2ଟା ମଣିଷ କୋଉଟାର ବାଇକରେ ଆସିଥିଲେ ନା? ବାଇକର। ଜଣେ ଅନ୍ଧାରରେ ଠିଆ ହେଇଥିଲା, ମୁଁ ଦେଖିଥିଲି, ମୁଁ କହିଥାନ୍ତି। ସେମାନେ ଅନ୍ଧାରରେ ଠିଆ ହେଇଥିଲେ, ମାନେ ଯଦି ଦେଖିଥାନ୍ତି ମୁଁ ସେ ବାଇକ୍ ନମ୍ବରଟା ଦେଖି ନେଇଥାନ୍ତି। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ତଲାସରେ ଅଛୁ, ସୁରାକ ବର୍ତ୍ତମାନ ସୁଦ୍ଧା ପାଇନୁ। ଗତକାଲି ବି ଆମେ ସବୁ ବିଭିନ୍ନ ଲୋକାଲ ଥାନା ଅଫିସର ଥିଲେ, ଆଡ଼ିସନାଲ ଏସ୍ପି ଥିଲେ, ସେମାନେ ବି ବହୁତ ପ୍ରୟାସ କରିଛନ୍ତି, ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ଆଜି କିଛି ଲୋକାଲ ଇନକ୍ୱାରି ପ୍ଲସ୍ ଗାଁ ଲୋକଙ୍କ ସହାୟତା ନେଉଛୁ, ତା ସହିତ କିଛି ଟେକ୍ନିକାଲ ମିନ୍ସ ୟୁଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନି, ଆମେ ଆଶାବାଦୀ ଯେ ଆଜି ନିଶ୍ଚୟ ଆମେ କିଛି କ୍ଲୁ ପାଇବୁ। ପରେ ନାଇଁ, ବର୍ତ୍ତମାନ ସୁଦ୍ଧା ତ ଯାହା ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି କିଡ଼ନାପିଂ, ଯେ କ'ଣ ପାଇଁ ହେଇଛି କ'ଣ ହେଇଛି, ତ ସେଇ ସୋର୍ସଟା ଆଉ ଟିକେ ଆମେ କ୍ଲାରିଫାଏ ହେଇନୁ। ଆଜି ପ୍ରାୟ କ୍ଲାରିଫାଏ ହେଇଛୁ। ବର୍ତ୍ତମାନ ସୁଦ୍ଧା ସେଟା କ୍ଲିଅର ନୁହେଁ। ବର୍ତ୍ତମାନ ଯେତିକି ଆମେ ଇନକ୍ୱାରି କରୁଛୁ ସେଭଳିଆ କିଛି ଜଣାପଡ଼ୁନି।